रत्नागिरी में है ना सब नेपाली लोग। ये जो आपका जम है। हाँ हाँ रत्नागिरी में बहुत लोग हैं। तो बुद्धि के ना हाँ देखने से मालूम पड़ता है। बढ़िया भी आपण चाललेले असं करून काढाला ଆସନ୍ତୁ ଆପଣ ଆସୁନାହାନ୍ତି ଗୋଟେ ଆସିବେ ନା ପଛକୁ ଫେରିବେ? ପଛକୁ ଗଲେ ଆଉ ଟିକେ ଭଲ ଆସିବ ନାହିଁ କାରଣ ପୋଜିସନ୍ ଗୋଟା ରହିବ। କ୍ଲୋଜ୍ଟା ଦରକାର କ୍ଲୋଜ୍ ନେକ୍ସଟ ନାଇଁ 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 ଠିକ୍ ଅଛି। ହଉ ବଢ଼ିଆ ପରିବେଶ ସେପଟଟା ଏପଟଟା ବୁଲେଇ ଦେଲି କହିବି ଗଛ ଗୁଡ଼ା କେଡ଼େ ଲାଲ ସୁନ୍ଦର ହେଇଛି ଗଛଗୁଡ଼ା ନାଲି ଗଛ ଅଛି ବଢ଼ିଆ ଲାଗୁନି ବଢ଼ିଆ ଲାଗୁଛି ପାଚି ଯାଇଛି ପତ୍ର ନାଲିଆ ହେଇଛି ଅସ ସେଇ ଭଳିଆ